नमस्कार फ्रेंड्स मु शक्ति आपन देखुछंती नरसिंहा क्रिएशन स्पेशल। तो फ्रेंड्स आज भिडियो बर्तमान बड़ मुख्य खबर उपर नजर पकाइबा जहाँकि आपण मैंने समस्ते जान रखा निहाती दरकार। तेज कौन रही आज भिडियो बर्तमान बड़ मुख्य खबर आपण मैंने जानवापी भिडियो को शेष पर्यटन देखु जहाँद्वारा कि आपने डिटेल्स इनफर्मेसन पारे फ्रेंड्स तापूर्व यही भिडियो गोटे लाइक करूँ जदि पार्टी आपंगसाथी मूँ भिडी को सेयार करनी। जदि फ्रेंड्स आपो चैनल नुआ ही भिडियो देखते पूर्व केवी आम चैनल को सब्सक्राइब करना तेज निहाती चैनल को सब्सक्राइब करने सहित पाखे आसवा बेल आइकन को बजाय रखता। तो फ्रेंड्स नंबर वन रही मस आरंभ कमला गैस दर एलपीजी गैस सिलिंडर प्राइस मस आरंभ खुशी खबर कमला एलपीजी गैस दर। तेज जुलाई एक तैल मार्केटिंग कंपनी गुड़िक एलपीजी व्यवसाय सिलिंडर 19 किलोग्राम गैस्र मूल्य सिलिंडर पिछा 30 टंका ह्रास करते। तेज सोमवार देशर राजधानी दिल्ली में व्यावसायिक सिलिंडर मूल्य 1646 टंका को होइछे। पूर्व एठार मूल्य 1676 टंका रही है। से भाई व्यावसायिक सिलिंडर आज कोलकाता 1756 टंका उपलब्ध। यह पूर्व कोलकाता मूल्य 1787 टंका रही है। तेज इंडियन ऑयल ऑफिशियल वेबसाइट अनुजाई आज चेन्नई में समान व्यावसायिक सिलिंडर 1809.50 टंका अर्थात 1809.50 उपलब्ध। यह पूर्व यार मूल्य 1844.50 रही है। तेज यही सहरगुड़िक मूल्य जाणी रखु पटना 1915.05 लखनऊ में 1758.05 डेराडून 1716 टंका वाराणसी 1819 टंका चंडीगढ़ में 1666 टंका गुरुग्राम 1653 टंका और नोएडा 1636 टंका 5 पैसा रही है। अधिका परवर्त खबर राशन कार्ड धारी दुख खबर। तेज कटिज राशन कार्ड आज ही तुरंत करम राशन कार्ड धारी बड़ खबर बड़ घोषणा करते सरकार राशन कार्ड उपभोक्ता ना का दिजार संभावना रही है। सरकार पक्ष जारी गाइडलाइन अनुजाई एभली घोषणा कर तेज तुरंत किसी जरूरी कम कर नचे राशन कार्डर ना का दिजिव मगणारे चाउल और गहम आईवाक सक्षम होना कारण सरकार पक्षर् किसी गुरुत्वपूर्ण कार्य कराइने को परामर्श दि जाए। राशन कार्ड धारक तुरंत किसी जरूरी कम कराइने को पड़ो जहाँफल आपड़ पूर्व भाई मगणा राशन पारे यह सहित अन्य सुविधा पापारे तेज क्यों कम करने को पड़ो जारी रखु राशन कार्ड धारक तुरंत इ केवाईसी करने को पड़ो जहाँकि जून 21 तारीख आरंभ हो सारी। राशन कार्ड में पंजीकृत समस्त सदस्यों पर इ केवाईसी बाध्यतामूलक समस्त राशन कार्ड धारी इ केवाईसी कार्य करने वर्तमान बाध्यतामूलक जदि इ केवाईसी करा न जाए तेज राशन कार्ड रु ना का दिजिव यह सहित राशन उपलब्ध होना राशन कार्ड समस्त सदस्यों इ केवाईसी बाध्यतामूलक थी घोषणा कर जदि राशन कार्ड धारक और उल्लेख कर समस्त ना जथा प्रत्येक सदस्य निर्दिष्ट समय मध्य इ केवाईसी न करती तेज से मागणा चाउल किंवा गहम पारे ना। अधिका परवर्त खबर केन्द्र कर्मचारी खुशी खबर डीए एरियर सहित मिल 2,18,000 टंका। तेज केन्द्र कर्मचारी खुशी खबर मिल 2,18,000 टंका। केन्द्र मोदी सरकार 3.0 कार्यकाल आरंभ होगा एक बड़ खुशी खबर देवाक जाऊँच जहाँ एक बड़ उपहार हो पाए। तेज केन्द्र सरकार अधीन कार्य करमचारी डीएर 4% वृद्धि होगा जाए जहाँ एक बड़ उपहार पर व्यतीत 1.5 वर्ष बकेया अर्थात 18 मास मोदी सरकार आकाउंट जमा करने को योजना करदि यह घटे तेज मोदी 3.0 कार्यकाल कर्मचारी एक शुभ संकेत आनी प्राय 1 कोटी कर्मचारी और पेंशन भोगी एकृत हे जहाँ समस्त पॉकेट बजेट उन्नति आने जथेष जदि एपर्तंत आनुष्ठानिक भाव किसी कहुए ना तेज मीडिया रिपोर्ट में ही बड़ दावी होधिका परवर्त खबर आसूरी लघुचाप 13 जिले में घड़घड़ी सहित प्रबल वर्षा अलर्ट। तेज चलित बर्ष मौसुमी वायु ठीक समय ओडिशा छुईले सुधा किसी जिले में सबकु कम वर्षा मान घंटा वर्षा रेकर्ड कर तेज 2 सप्ताह धरी ओडिशा मौसुमी उफान होद्वारा 37% न्यूनटिया वर्षार शेष हो जून मस। तेज दक्षिण ओडिशा और उपकूल ओडिशार किसी स्थान में आज प्रबल वर्षा होने की संभावना रही है। आज 13 जिले में वर्षापी येलो अलर्ट जारी करती पानीपाग विभाग। आज राज्य 13 जिले में मौसुमी जनित वर्षा होने की संभावना पानीपाग विभाग कोरापुट संबलपुर अनुगुल झारसुगुड़ा संबलपुर देवगढ़ सुंदरगढ़ प्रबल वर्षा होने की अलर्ट जारी करती विभाग। तेज सेपटे पूरी जगत सिंहपुर केन्द्रापड़ा भद्रक कटक जाजपुर बालेश्वर मयूरभंज केन्दुझर केन्द्रापड़ा जिले में प्रबल वर्षा होने येलो वार्निंग जारी करछि पानीपाग विभाग। तेज मौसुमी सक्रिय रही थी जुलाई प्रथम सप्ताह में वर्षा लग रही है। जून मस में मयूरभंज पूरी जिले में समुदाय वर्षा परिमाण 100 मिलीमीटर कम होछि। अधिका परवर्त खबर किडनी फेल हेले देखा दिए यह सब लक्षण
କିଡ଼ନୀ ଏପରି ଏକ ଅଙ୍ଗ ଯାହାର କାର୍ଯ୍ୟ ଅକ୍ଷମତା ଅନେକ ଡେରିରେ ଧରାପଡ଼େ। ଅଙ୍ଗଟି ପ୍ରାୟ 80-90% ଅକ୍ଷମ ନ ହୋଇପଡ଼ିବାର ପୂର୍ବ ପର୍ଯ୍ୟନ୍ତ ରୋଗୀକୁ ଏ ସମ୍ପର୍କରେ କିଛି ଜଣାପଡ଼େନି। ପୁଣି ଅନେକ କ୍ଷେତ୍ରରେ ଗୋଟିଏ କିଡ଼ନୀ କାର୍ଯ୍ୟରହିତ ହୋଇପଡ଼ିଥିଲେ ମଧ୍ୟ ଅନ୍ୟ କିଡ଼ନୀଟି ସନ୍ତୋଷଜନକ ଭାବରେ କାର୍ଯ୍ୟ କରିଚାଲିଥିବାରୁ କିଡ଼ନୀ ଅସୁସ୍ଥତା ବିଷୟରେ କୌଣସି ସୂଚନା ମିଳିନଥାଏ। ଦୁଇଟି ଯାକ କିଡ଼ନୀ ସୁସ୍ଥ ଭାବରେ କାମ କରିଚାଲିଥିବା ବେଳେ ବିଭିନ୍ନ କାରଣବଶତଃ ଏହା ହଠାତ୍ ଅକାମୀ ହୋଇପଡ଼େ। ଏପରି ଅବସ୍ଥାକୁ କୁହାଯାଏ ଆକ୍ୟୁଟ୍ ରେନାଲ୍ ଫେଲୁଅର୍ ବା ARF। କିଡ଼ନୀ ମଧ୍ୟ ଦେଇ ଯଥେଷ୍ଟ ରକ୍ତ ପ୍ରବାହିତ ହୋଇ ନପାରିବା ଯୋଗୁଁ ଏହାର ଅକ୍ଷମତା ଉପୁଜେ। ତରଳ ଝାଡ଼ା ବାନ୍ତି ଯୋଗୁଁ ଡିହାଇଡ୍ରେସନ୍ ହେବା, ଶରୀରରୁ ଅଧିକ ରକ୍ତ କ୍ଷୟ ଘଟିବା, ଚର୍ମର ବେଶୀ ଅଂଶ ପୋଡ଼ିଯିବା, ସଂକ୍ରମଣ ବଢ଼ି ସେପ୍ଟିସିମିଆ ହେବା, ଅଂଶୁଘାତ ହେବା, ବିଷାକ୍ତ ସାପ କାମୁଡ଼ିବା, ବିଷ ଖାଇବା ଇତ୍ୟାଦି କାରଣରୁ ଆକ୍ୟୁଟ୍ କିଡ଼ନୀ ଅକ୍ଷମତା ପ୍ରକାଶ ପାଇଥାଏ। ପରିସ୍ରାର ପରିମାଣ କମିଯିବା, ଅଇ ଉଠିବା, ବାନ୍ତି ହେବା, ଭୋକ ମରିଯିବା, ଦୁର୍ବଳତା ଅନୁଭବ କରିବା, ନିଦୁଆଳିଆ ଲାଗିବା, ଶ୍ୱାସକ୍ରିୟାରେ କଷ୍ଟ ହେବା, ପାଦ ଫୁଲିବା ଆଦି ଏହାର କେତୋଟି ସାଧାରଣ ଲକ୍ଷଣ। ଅନ୍ୟପକ୍ଷରେ ରକ୍ତଚାପ ବଢ଼ି ଦୀର୍ଘଦିନ ଧରି ଅନିୟନ୍ତ୍ରିତ ଅବସ୍ଥାରେ ରହିଲେ, ଡାଇବେଟିସ୍ ନିୟନ୍ତ୍ରଣରେ ନ ରହିଲେ, ଯନ୍ତ୍ରଣା କମାଇବା ପାଇଁ ମୁଠା ମୁଠା ପେନ୍କିଲର ଔଷଧ ଖାଇଲେ ପୁରୁଷମାନଙ୍କଠାରେ ଏହାର ପ୍ରଭାବ ପଡ଼େ। ଏପରି ଅବସ୍ଥାକୁ କୁହାଯାଏ ଦୀର୍ଘକାଳୀନ କିଡ଼ନୀ ଅକ୍ଷମତା, କ୍ରନିକ୍ ରେନାଲ୍ ଫେଲୁଅର୍ ବା CRF। ଅଧିକା ପ୍ରଭୁତି ଖବର, ବାର୍ଦ୍ଧକ୍ୟରେ ଉଡ଼ିଯିବ ଟେନସନ୍, ଏହି ସ୍କିମ୍ରେ ମିଳିବ 2,00,000 ଟଙ୍କା, ବାର୍ଦ୍ଧକ୍ୟରେ ମିଳିବ ମୋଟା ଅଙ୍କ। ତେବେ ସମସ୍ତ ବୃଦ୍ଧାବସ୍ଥାରେ ମାସିକ ଆୟ ଚାହାନ୍ତି? ଏପରି ପରିସ୍ଥିତିରେ ଯଦି ଆମେ ଆପଣଙ୍କୁ ଏକ ସରକାରୀ ସଞ୍ଚୟ ଯୋଜନା ବିଷୟରେ କହିବୁ ଯେଉଁଥିରେ ଆପଣ ନିବେଶ ଉପରେ ନିଶ୍ଚିନ୍ତ ଆୟ କରିପାରିବେ, ତେବେ ଆଜ୍ଞା ହଁ, ଆପଣ ଡାକଘର ଯୋଜନାରେ ନିଶ୍ଚିନ୍ତ ଆୟ କରିପାରିବେ ଏବଂ ବ୍ୟାଙ୍କ FD ଅପେକ୍ଷା ଆପଣ ବିନିଯୋଗ ଉପରେ ଅଧିକ ସୁଧ ମଧ୍ୟ ପାଇପାରିବେ। ଗ୍ୟାରେଣ୍ଟି ସହିତ ସରକାର ସୁଧ ପ୍ରଦାନ କରନ୍ତି। ଏହି ଯୋଜନାରେ ନିବେଶକମାନେ ଟିକସ ସୁବିଧା ମଧ୍ୟ ପାଆନ୍ତି। ଏହି ସମସ୍ତ ବୈଶିଷ୍ଟ୍ୟ ସହିତ ପୋଷ୍ଟ ଅଫିସ୍ ବୃଦ୍ଧମାନଙ୍କ ପାଇଁ ସିନିୟର୍ ସିଟିଜେନ୍ ସ୍କିମ୍ ପ୍ରଦାନ କରୁଛି, ଯେଉଁଥିରେ ବାର୍ଷିକ 8.2% ସୁଧ ଦିଆଯାଉଛି। ଏହି ଯୋଜନାରେ ଅବଧି 5 ବର୍ଷ ମଧ୍ୟ ରହିଛି। ଏହି ଯୋଜନାରେ ଟିକସ ସୁବିଧା ଉପଲବ୍ଧ। ଡାକ ବିଭାଗର ଏହି ସଞ୍ଚୟ ଯୋଜନାରେ ନିବେଶକ ସ୍ଥିର ଆୟ ପାଆନ୍ତି। ପ୍ରତି ତ୍ରୈମାସରେ ସୁଧ ଟଙ୍କା ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହି ଯୋଜନା ବିଷୟରେ ବିଶେଷ କଥା ହେଉଛି, ଏହା ଆୟକର ଅଧିନିୟମର ଧାରା 80C ଅନୁଯାୟୀ ଟିକସ ସୁବିଧା ମଧ୍ୟ ପ୍ରଦାନ କରିଥାଏ। ତେବେ ଏହି ଯୋଜନାରେ ପ୍ରାପ୍ତ ସୁଧକୁ ଟିକସ ଦିଆଯାଉନାହିଁ। ଯଦି ଆପଣଙ୍କର ରିଟର୍ଣ୍ଣ ଭାବରେ 50,000 ଅଧିକ ଟଙ୍କା ଅଛି, ତେବେ ସୁଧ ଉପରେ TDS ଆଦାୟ କରାଯିବ। ସିନିୟର ସିଟିଜେନ୍ସ ସଞ୍ଚୟ ଯୋଜନାରେ ନିବେଶକମାନେ 1,30,00,000 ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ବିନିଯୋଗ ପରିମାଣ 5 ବର୍ଷରେ ପରିପକ୍ୱତା ହୁଏ। ଅଧିକା ପ୍ରଭୁତି ଖବର, EPFO ଯାହାକି ବଦଳିଲା EPFO ନିୟମ, ଆକାଉଣ୍ଟଧାରୀଙ୍କ ପେନ୍ସନ୍ ସ୍କିମ୍ରେ ବଡ଼ ପରିବର୍ତ୍ତନ, ମିଳିବ ଅଧିକ ଲାଭ। କର୍ମଚାରୀ ପେନ୍ସନ୍ ସ୍କିମ୍ ଯଥା APS 1995 ଅଧିନିୟମରେ କେନ୍ଦ୍ର ସରକାର ଏକ ପ୍ରମୁଖ ପରିବର୍ତ୍ତନ କରିଛନ୍ତି, ତେବେ ଯାହା 6,00,000 କର୍ମଚାରୀଙ୍କୁ ବଡ଼ ମଧ୍ୟ ଲାଭ ଦେବ। ଏହି ପରିବର୍ତ୍ତନରେ 6 ମାସରୁ କମ୍ ସହାୟତା ସେବା ଥିବା କର୍ମଚାରୀମାନେ ମଧ୍ୟ EPSରୁ ପ୍ରତ୍ୟାହାର କରିବାକୁ ସମର୍ଥ ହେବେ। ତେବେ ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରାୟ 23,00,000 କର୍ମଚାରୀ ଏହା ସିଧାସଳଖ ଉପକୃତ ହେବେ। ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରତିବର୍ଷ 6,00,000 କର୍ମଚାରୀ EPS 1995 ପେନ୍ସନ୍ ପାଇଁ ଆବଶ୍ୟକ 10 ବର୍ଷର ଅବଦାନ ସେବା କରିବା ପୂର୍ବରୁ ମଧ୍ୟ ଏହି ଯୋଜନା ଛାଡ଼ିଥାନ୍ତି। ତେବେ ଏହି ଯୋଜନାର ବ୍ୟବସ୍ଥା ଅନୁଯାୟୀ EPFO ସଦସ୍ୟମାନଙ୍କୁ ପ୍ରତ୍ୟାହାରର ସୁବିଧା ପ୍ରଦାନ କରିଛି। ଏହା ପୂର୍ବରୁ EPFO ସଦସ୍ୟମାନେ 6 ମାସ କିମ୍ବା ଅଧିକ ଅବଦାନ ସେବା ସମାପ୍ତ କରିବା ପରେ ଲାଭ ପ୍ରତ୍ୟାହାର କରିବାର ଅଧିକାର ପାଇଥିଲେ। 6 ମାସ ପୂର୍ବରୁ ଏହି ସ୍କିମ୍ ଛାଡ଼ିଥିବା ଲୋକମାନେ ଏହାର ଅଧିକାର ପାଇନଥିଲେ। ଏହାର କାରଣ ଥିଲା ଯେ ଆବଶ୍ୟକ ସେବା ଯୋଗାଇବା ପୂର୍ବରୁ ଚୟନ କରିଥିବା ସଦସ୍ୟଙ୍କ ଅନେକ ଦାବିକୁ ପ୍ରତ୍ୟାଖ୍ୟାନ କରାଯାଇଛି। ତେବେ 5 ରିପୋର୍ଟରେ କୁହାଯାଇଛି ଯେ 2023-24 ଆର୍ଥିକ ବର୍ଷରେ 6 ମାସରୁ କମ୍ ଅବଦାନ ହେତୁ ପ୍ରତ୍ୟାହାର ଲାଭର ପ୍ରାୟ 7,00,000 ଦାବି ପ୍ରତ୍ୟାଖ୍ୟାନ କରାଯାଇଛି। ଗଣନା ଏହିପରି ହେବ। ସରକାର ଆଉ ଏକ ସଂଶୋଧନ କରିଛନ୍ତି, ଯାହାଦ୍ୱାରା ନିଷ୍ପତ୍ତି ନିଆଯାଇପାରେ ଯେ ମାସିକ ସେବାକୁ ଧ୍ୟାନ ଦିଆଯିବା ଉଚିତ ଏବଂ ପ୍ରତ୍ୟାହାରର ଲାଭ ସମାନ ପରିମାଣର ଦିଆଯିବା ଉଚିତ। ଏହି ସଂଶୋଧନରେ ଯେଉଁମାନେ ଏହି ଯୋଜନା ପାଇଁ ଯୋଗ୍ୟ ହେବା ପାଇଁ ଆବଶ୍ୟକ ସେବା ପ୍ରଦାନ କରିନାହାନ୍ତି କିମ୍ବା ସେହି ସଦସ୍ୟଙ୍କ ଆୟ 58 ବର୍ଷ ଅତିକ୍ରମ କରିଛି, ବର୍ତ୍ତମାନ ଯେଉଁ ରାଶି ପ୍ରତ୍ୟାହାର କରାଯାଇପାରିବ, ସଦସ୍ୟଙ୍କ ସେବା ସଂଖ୍ୟା ଏବଂ EPS ଅବଦାନ ଗ୍ରହଣ କରିଥିବା ଦରମା ଉପରେ ନିର୍ଭର କରିବ। ଅଧିକା ପ୍ରବୃତ୍ତି ଖବର, ଗାଁରେ ମିଳିବ CT ସ୍କାନ୍ ସୁବିଧା। ଗାଁ ହସ୍ପିଟାଲ ମିଳିବ ଡାଇଲିସିସ୍, CT ସ୍କାନ୍, MRI ସୁବିଧା। ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁବିଧା ଉପଲବ୍ଧ କରାଇବା ପାଇଁ ନୂଆ ସରକାରଙ୍କ ନିଷ୍ପତ୍ତି।
ତେବେ ଗାଁରେ ଥିବା ସରକାରୀ ହସ୍ପିଟାଲରେ ମିଳିବ MRI ଏବଂ CT ସ୍କାନ୍ ଭଳି ସେବା। ସାଧାରଣ ଲୋକ କିଭଳି ଦୂରଦୂରାନ୍ତକୁ ନ ଯାଇ ସ୍ଥାନୀୟ ଅଞ୍ଚଳରେ ସରକାରୀ ଡାକ୍ତରଖାନାରେ ଡାଇଲିସିସ୍ ଏବଂ CT ସ୍କାନ୍ ଭଳି ସେବା ପାଇପାରିବେ, ଏଥିପାଇଁ ରାଜ୍ୟ ସରକାର ପ୍ରୟାସ କରିଛନ୍ତି। ସରକାରଙ୍କ ତରଫରୁ ଏନେଇ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ପ୍ରତ୍ୟେକ ଜିଲ୍ଲାରେ ଥିବା ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଣିକି ଡାଇଲିସିସ୍, CT ସ୍କାନ୍ ଓ MRI ଭଳି ପରୀକ୍ଷା ସୁବିଧା ଉପଲବ୍ଧ ହେବ। ତେବେ ସରକାରୀ ଏବଂ ବେସରକାରୀ ସହଭାଗିତାରେ ଏହି ସେବା ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ। ଅଧିକା ପ୍ରବୃତ୍ତି ଖବର ଗୁଗୁଲରେ ଦେଖିଲେ ଏହିସବୁ ଜିନିଷ ସିଧା ଯିବେ ଜେଲ୍। ତେବେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି କି ଏହି 3 ଜିନିଷ ଜେଲ୍ ଯିବାକୁ ହୋଇଯାଆନ୍ତୁ ରେଡ଼ି। ବର୍ତ୍ତମାନ 80% ଲୋକଙ୍କ ହାତରେ ସ୍ମାର୍ଟଫୋନ୍ ଅଛି। ଅନେକ ଲୋକ ଉତ୍ତମ ଉଦ୍ଦେଶ୍ୟରେ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି, କିନ୍ତୁ କିଛି ଲୋକ ଜାତୀୟ ବିରୋଧୀ କାର୍ଯ୍ୟକଳାପରେ ଯୋଗ ଦେବା ପାଇଁ ଗୁଗୁଲର ସାହାଯ୍ୟ ମଧ୍ୟ ନିଅନ୍ତି। ଗୁଗୁଲରେ କେଉଁ ପ୍ରକାର ବିଷୟବସ୍ତୁ ଖୋଜିବା ଉଚିତ ନୁହେଁ ତାହା ସରକାର ସ୍ଥିର କରିଛନ୍ତି। ଏ ସମ୍ପର୍କରେ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି। କେବଳ ଏତିକି ନୁହେଁ, ଏହି ଜିନିଷଗୁଡ଼ିକ ଅନୁସନ୍ଧାନ କରିବା ବେଳେ ଏହା ମଧ୍ୟ କୁହାଯାଇଛି ଯେ ଜଷ୍ଟିସ୍ କୋର୍ଟର କେଉଁ ବିଭାଗ ଆପଣଙ୍କ ବିରୋଧରେ ଏକ ମାମଲା ପଞ୍ଜୀକୃତ ହେବ, ଯାହାଦ୍ୱାରା ଆପଣ କୌଣସି ଅସୁବିଧାରେ ପଡ଼ିବାକୁ ଏଡ଼ାଇ ପାରିବେ। ଏଭଳି ସର୍ଚ୍ଚ କଲେ ଯିବେ ଜେଲ୍। ବୋମା ତିଆରି କରିବାର ପଦ୍ଧତି, ଚାଇଲ୍ଡ ପର୍ନ ଏବଂ ଗର୍ଭପାତ, ଏସବୁ ବିଷୟରେ ଯଦି ଆପଣ ନିୟମିତ ସର୍ଚ୍ଚ କରୁଛନ୍ତି ତେବେ ଆପଣ ଯାଇପାରନ୍ତି ଜେଲ୍। ଅଧିକା ପ୍ରବୃତ୍ତି ଖବର ଘୋଷଯାତ୍ରା ପାଇଁ 2 ଛୁଟି, ରଥଯାତ୍ରା ପାଇଁ 2 ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 7 ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଥିବା ବେଳେ ଏବେଠାରୁ ଶ୍ରୀକ୍ଷେତ୍ର ଧାମ ଚଳଚଞ୍ଚଳ ହେବା ଆରମ୍ଭ ହୋଇଗଲାଣି। ତେବେ ଏହା ମଧ୍ୟ ରଥଯାତ୍ରାକୁ ନେଇ ଆସିଛି ଏକ ବଡ଼ ଖବର। ତେବେ ରଥଯାତ୍ରା ପାଇଁ 2 ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ଆସନ୍ତା 7 ଓ 8 2 ପାଇଁ ଛୁଟି ଘୋଷଣା କରାଯାଇଛି। ତେବେ ସୂଚନା ମୁତାବକ ପୁରୀରେ ରଥଯାତ୍ରା ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ 2 ଧରି ରଥଯାତ୍ରା ଚାଲିବାକୁ ଥିବାରୁ ମୁଖ୍ୟମନ୍ତ୍ରୀ 2 ଛୁଟି ଘୋଷଣା କରିଛନ୍ତି। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ସହଯୋଗ କାମନା ମଧ୍ୟ କରିଛନ୍ତି। ମହାପ୍ରଭୁଙ୍କ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଚଳିତ ବର୍ଷ ରଥଯାତ୍ରାରେ 180 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। 4 ଅତିରିକ୍ତ DG, 6 IG ଓ DIG ପାହ୍ୟା ଅଧିକାରୀ, 19 SP ପାହ୍ୟା ଅଧିକାରୀ ଓ DSP ପାହ୍ୟାର 75 ଜଣ ଅଧିକାରୀ ମୁତୟନ ହେବେ। ଏଥିସହିତ ରଥଯାତ୍ରାର ସୁପରିଚାଳନା ପାଇଁ 90 ଅଫିସରଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। 90 ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର, BDO ଏବଂ ପୌର ନିର୍ବାହୀ ଅଧିକାରୀଙ୍କ ସମେତ 90 ଏହି ଦାୟିତ୍ୱରେ ରହିବେ।